ମୋଦିଙ୍କ ଦଳରେ ଅଛନ୍ତି ବହୁ କେଳେଙ୍କାରୀ ନେତା। ଅପରାଧର ଶେଷ ସୀମା ପାର କରିଛନ୍ତି ବିଜେପି ବିଧାୟକ। କାହା ନାଁରେ ହତ୍ୟା ଅଭିଯୋଗ ରହିଛି ତ କାହା ନାଁରେ ରହିଛି ବଳାତ୍କାର ମାମଲା। ରାଜନୀତିର ଆଢୁଆଳରେ ଏହି ବିଧାୟକମାନେ କ୍ରାଇମ୍ କରୁଛନ୍ତି ଖୁଲା ଖୁଲା। ତେବେ ଖାଲି ବିଜେପି ବିଧାୟକ ନୁହନ୍ତି, କଂଗ୍ରେସ ବିଧାୟକଙ୍କ ନାଁରେ ମଧ୍ୟ ରହିଛି ବହୁ ମାମଲା। ଏପରିକି ଦେଶର ପ୍ରାୟ 1777 ଜଣ ବିଧାୟକଙ୍କ ନାଁରେ ରୁଜୁ ହୋଇଛି ଅପରାଧିକ ମାମଲା। ହଁ ଆଜ୍ଞା, ଆମ ନେତା କେତେ ସାଧୁ, କେତେ ଅସାଧୁ ଆଉ କେଉଁ ଦଳରେ ରହିଛନ୍ତି କେତେ ଦୁର୍ନୀତିଗ୍ରସ୍ତ ବିଧାୟକ, ସେସବୁର ଏବେ ଖୋଲିଛି ଗୁମର। ବହୁ ଚେହେରା ଉପରୁ ପରଦା ହଟିବା ସହ ଖୋଲିଛି ନେତାଙ୍କ କ୍ରିମିନାଲ ଡାଏରୀ ଆଉ ପଦାରେ ପଡ଼ିଛି ବଡ଼ ବଡ଼ିଆ ନେତାଙ୍କ କଳା କାରନାମା। କେନ୍ଦ୍ରରେ ଶାସନାଧୀନ ଥିବା ବିଜେପି ଠାରୁ ଆରମ୍ଭ କରି ବିରୋଧୀ ପାର୍ଟି କଂଗ୍ରେସ ଓ ଦେଶର ବିଭିନ୍ନ ଦଳର ବିଧାୟକଙ୍କ ନାଁରେ ରହିଛି ସଙ୍ଗୀନ ଅଭିଯୋଗ। ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ ଓ ମହିଳାଙ୍କୁ ଦୁର୍ବ୍ୟବହାର ଓ ନିର୍ଯାତନା କରିବା ଭଳି ବହୁ ମାମଲା ଦେଶର ବହୁ ବିଧାୟକଙ୍କ ନାଁରେ ରୁଜୁ ହୋଇଛି। ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ ବା ଏଡିଆର ଦ୍ୱାରା କରାଯାଇଥିବା ଏକ ରିସର୍ଚ୍ଚରୁ ଏହି ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ସାରା ଦେଶରେ 44% ବିଧାୟକ ଅଛନ୍ତି, ଯେଉଁମାନଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇଛି ବୋଲି ଏହି ରିପୋର୍ଟରୁ ଜଣାପଡ଼ିଛି। ଦେଶରେ ଏବେ 4001 ବିଧାୟକ ଥିବାବେଳେ ସେଥିରୁ 1777 ଜଣ ବିଧାୟକଙ୍କ ନାଁ ଅପରାଧ ତାଲିକାରେ ରହିଛି। ସେପରି ଲୋକସଭାର 43% ସାଂସଦଙ୍କ ନାଁରେ ମଧ୍ୟ ରହିଛି ସଙ୍ଗୀନ ଅଭିଯୋଗ। ଏଡିଟର ରିପୋର୍ଟ ଅନୁଯାୟୀ ଦେଶର 47 ଜଣ ବିଧାୟକଙ୍କ ନାଁରେ ହତ୍ୟା ମାମଲା ଥିବାବେଳେ 181 ଜଣଙ୍କ ନାଁରେ ରହିଛି ହତ୍ୟା ଉଦ୍ୟମ କରିଥିବାର ଅଭିଯୋଗ। ସେହିପରି 114 ଜଣ ବିଧାୟକଙ୍କ ନାଁରେ ମହିଳାଙ୍କୁ ନିର୍ଯାତିତ ଦେଇଥିବା ଅଭିଯୋଗ ଥିବାବେଳେ 14 ଜଣ ବିଧାୟକଙ୍କ ନାଁରେ ରୁଜୁ ହୋଇଛି ବଳାତ୍କାର ମାମଲା। ଦେଖିବାକୁ ଗଲେ ଅପରାଧୀ ତାଲିକାରେ ସବୁଠୁ ଆଗରେ ଅଛନ୍ତି ବିଜେପି ବିଧାୟକ। ଭାରତର 15ଟି ରାଜ୍ୟରେ ବିଜେପି ସରକାର ଗଢ଼ିଥିବା ବେଳେ ବିଜେପିର ମୋଟ ବିଧାୟକ ଅଛନ୍ତି 479 ଜଣ। ସେଥିମଧ୍ୟରୁ 337 ଜଣ ବିଧାୟକଙ୍କ ବିରୋଧରେ ସାଂଘାତିକ ଅପରାଧିକ ମାମଲା ରହିଛି। ହତ୍ୟା, ହତ୍ୟା ଉଦ୍ୟମ, ଅପହରଣ ଓ ବଳାତ୍କାର କରିବା ଭଳି ବହୁ ମାମଲା ବିଜେପି ବିଧାୟକଙ୍କ ନାଁରେ ରହିଛି। ବିଜେପି ପଛକୁ ଅପରାଧିକ ତାଲିକାରେ ବିରୋଧୀ ଦଳ କଂଗ୍ରେସ ରହିଛି। କଂଗ୍ରେସର 334 ଜଣ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲା ରହିଛି। ସେଥିମଧ୍ୟରୁ 194 ଜଣ ବିଧାୟକଙ୍କ ବିରୋଧରେ ରୁଜୁ ହୋଇଛି ସାଂଘାତିକ ମାମଲା। ତେବେ କେବଳ କଂଗ୍ରେସ କି ବିଜେପି ନୁହେଁ, ଅନ୍ୟ ଦଳର ବିଧାୟକଙ୍କ ନାଁ ମଧ୍ୟ ରହିଛି ବହୁ ଅପରାଧିକ ମାମଲା। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜଧାନୀ ଦିଲ୍ଲୀରେ 70 ଜଣ ବିଧାୟକ ଥିବାବେଳେ 44 ଜଣ ବିଧାୟକ ଅପରାଧ ତାଲିକାରେ ରହିଛନ୍ତି। ସେହିପରି କେରଳର 135 ବିଧାୟକଙ୍କ ମଧ୍ୟରୁ 95 ଜଣ, ବିହାରରେ 242 ବିଧାୟକଙ୍କ ମଧ୍ୟରୁ 161 ଜଣ, ମହାରାଷ୍ଟ୍ରରେ 284 ଜଣ ବିଧାୟକଙ୍କ ମଧ୍ୟରୁ 175 ଜଣ, ତେଲେଙ୍ଗାନାରେ 118 ଜଣ ବିଧାୟକଙ୍କ ମଧ୍ୟରୁ 72 ଜଣ ଓ ତାମିଲନାଡୁରେ 224 ଜଣ ବିଧାୟକଙ୍କ ମଧ୍ୟରୁ 134 ଜଣ ବିଧାୟକଙ୍କ ନାଁରେ ରୁଜୁ ହୋଇଛି ଅପରାଧିକ ମାମଲା। ଏ ବିଧାୟକମାନେ ସତ୍ୟପାଠରେ ନିଜ ବିରୋଧରେ ଥିବା ଏ ମାମଲା ମଧ୍ୟ ଘୋଷଣା କରିଛନ୍ତି। 23 ବର୍ଷ ପୂର୍ବେ ଅର୍ଥାତ୍ 2004 ମସିହାରେ ଏ ସଂଖ୍ୟା 22% ଥିଲା, ଯାହା ବର୍ତ୍ତମାନ ଦ୍ୱିଗୁଣିତ ହୋଇଛି। ଏହି ଆକଳନ ଦର୍ଶାଉଛି ଯେ ଦେଶର ରାଜନୀତି ସମୟ ସ୍ରୋତରେ ଅପରାଧ ମୁକ୍ତ ହେବା ଅପେକ୍ଷା ଅପରାଧୀଙ୍କ ହାତରେ ଫସି କଳଙ୍କିତ ହେଉଛି। ତେବେ ଭାରତୀୟ ରାଜନୀତିରେ ଜଣେ ନେତା ଅପରାଧୀ ହେବା କିଛି ବଡ଼ କଥା ନୁହେଁ, ବରଂ ଏହା ସମସ୍ତେ ଏବେ ହୃଦବୋଧ କଲେଣି ଯେ ନୀତିଗତ ବ୍ୟକ୍ତି ରାଜନୀତି କରିପାରିବେ ନାହିଁ। କିନ୍ତୁ ଏ ଧାରା ଜାରି ରହିଲେ ଦେଶ ଆଗକୁ ଯେ ଏକ ଭୟଙ୍କର ବିପତ୍ତିକୁ ସାମ୍ନା କରିବା, ତାହା ସୁନିଶ୍ଚିତ। ରିପୋର୍ଟ, ନୀତି ରାଜନୀତି।